କୃଷି ଓ କୃଷକର ଉନ୍ନତି କ୍ଷେତ୍ରରେ ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଅନେକ ଗୁଡ଼ିଏ ବିକାଶ ଉନ୍ମୁଖୀ ଯୋଜନା ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାଗୁଡ଼ିକର ଲାଭ ଉଠେଇ ଆମ ରାଜ୍ୟର ସହସ୍ରାଧିକ କୃଷକ ଭାଇ ଓ ଭଉଣୀମାନେ ଏବେ ତାଙ୍କର ପାରିବାରିକ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି କରାଇ ପାରିଛନ୍ତି। ସମ୍ବଲପୁର ଜିଲ୍ଲାର କୃଷି ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସରକାରଙ୍କ ପ୍ରୋତ୍ସାହନ କ୍ରମେ ଜିଲ୍ଲାର କୃଷକମାନେ ଆଗକୁ ଆଗକୁ ସଫଳତାର ସହ ଆଗେଇ ଚାଲିଛନ୍ତି। ଆମ ସରକାରଙ୍କ ସହାୟତାରେ ଏହି ପୋଖରୀଟି ଖନନ କରିଦିଆଯିବା ଦ୍ୱାରା ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲଇଡ଼ା ଗ୍ରାମର ଶୋଷିତ ନାୟକ ଏବେ ଏଠି ମାଛ ଚାଷ କରି ବହୁଳ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି। ଲଇଡ଼ା ନିବାସୀ ଶ୍ରୀ ଶୋଷିତ ନାୟକ ଏବେ ଏହି ପୋଖରୀରେ ଉନ୍ନତ ଜ୍ଞାନକୌଶଳରେ ମାଛ ଚାଷ କରି ଜଣେ ସଫଳ ମତ୍ସ୍ୟ ଚାଷୀ ଭାବରେ ସାରା ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମତ୍ସ୍ୟ ବିଭାଗ ତଥା କୃଷି ବିଭାଗର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର ପରାମର୍ଶ ଏବଂ ପ୍ରୋତ୍ସାହନ କ୍ରମେ ଅଗ୍ରଣୀ ମତ୍ସ୍ୟ ଚାଷୀ ଶୋଷିତ ନାୟକ ତାଙ୍କର ଏହି ପୋଖରୀରେ ସଫଳତାର ସହ ମାଛ ଚାଷ କରି ଲାଭବାନ ହେବା ଦ୍ୱାରା ନିକଟସ୍ଥ ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଶୋଷିତ ନାୟକଙ୍କ ଦ୍ୱାରା ପ୍ରେରିତ ହୋଇ ମତ୍ସ୍ୟ ଚାଷ କରିବାକୁ ଆଗଭର ହେଲେଣି।